ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଭୟଭୀତ ଅବସ୍ଥାରେ ଆଠଟି ପଞ୍ଚାୟତର ଲୋକମାନେ ଘର ହେଉ କି ବାହାର ସବୁଠି ଲହଡ଼ି ମାରୁଛି ସୁବର୍ଣ୍ଣରେଖାର ନଦୀର ପାଣି ପାଣି ଘେରରେ ଅନେକ ପଞ୍ଚାୟତ ରହିଛି ଆଗକୁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିଲେ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉଛି ସେଭଳି ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତି ପରଖିବା ସହିତ ବନ୍ୟା ସ୍ଥିତି ମଧ୍ୟ କରିବେ ସମୀକ୍ଷା तेरे संपर्क अधिक अबडेट दवापी आम सहित बर्तमान सीधा सड़क बालियापाड़ जोड़ी आम प्रतिनिधि आशीष साहू रही आशीष आप घटना संपर्क में लगातार भाव अपडेट दे आसुच्च तेज बर्तमान जलस्तर के देखुं पूरा परेशस्थित क्या देखते हैं लोक ना नाई जो रही आश्रयस्थल बन आश्रयस्थल सेठाक ना नाई ना ना। प्रशासन से नाई और ना ना। सेना रिलीफ सामग्री खाद्य सामग्री रंधा खाद्य जोगाई दिया ना दिगला आशीष ନିଶ୍ଚିତ ଭାବରେ ଦେଖନ୍ତୁ ଯଦି ଆମେ କହିବା ଯେଉଁ ଏବେ ବି ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରଖାର ନଦୀର ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଯେଉଁ ଆମେ ବର୍ତ୍ତମାନ ଅଛୁ ବାଲିଆପାଳ ଯେଉଁ କୁଦୁମାନ ସିଂ ଆଠବାଟିଆ ଗାଁ ରହିଛି ଏ ପ୍ରଥମେ ଦୃଶ୍ୟ ଦେଖେଇବା ପାଇଁ ପ୍ରଥମେ ଚାହିଁ ମୋ ସହଯୋଗୀ ଦେଖେଇବେ ଚିତ୍ର କେଉଁ ପ୍ରକାର ପାଖାପାଖି ଗୋଟିଏ କିଲୋମିଟରର ପାଖାପାଖି ଏ ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଛି କିଏ କେଉଁଠି ଆସବାବପତ୍ର ନେଇ ଯାଉଛନ୍ତି କିଏ କେଉଁଠି ଖାଇବା ଆଣିବା ପାଇଁ ଯାଉଛନ୍ତି ଆପଣ ବର୍ତ୍ତମାନ କେଉଁଠି ଯିବେ ଭାଇ ବାଲିଆପାଳ ଯିବେ

আপোনাৰ ধৰি ক্ষীতি ভাৱে যদি পাখা পাখি গোটেই কিলোমিটাৰ অন্তাই পানী ৰে যিব প্ৰথমে মই চিত্ৰ দেখে পথৰে যি চিত্ৰ ৰযোগী দেখোন যি ঘৰৰ দৃশ্য ৰ ଏ ଘର ସମ୍ପୂର୍ଣ୍ଣ ପାଣିରେ ଡୁବି ଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ଏଠାରେ କୌଣସି ହୁଏତ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ ତ ଏ ପଞ୍ଚାୟତର ଯୋଉ ସରପଞ୍ଚ ମଧ୍ୟ ଥିଲେ ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ସିଏ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ନେଇ ରେସ୍କ୍ୟୁ ମଧ୍ୟ କରିଛନ୍ତି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଆପଣଙ୍କ ଘର ବର୍ତ୍ତମାନ ଘରେ କେତେ ପାଣି ବସୁଛି ଏବେ ଘରେ ଆଣ୍ଠୁ ପାଣି ଅଛି ଆଉ ଏବେ ଆମର ଗୋଟିଏ ସାହାରା ହଉଛି ଡଙ୍ଗା ଯୋଉଟା ଆମେ ବାନ୍ଧି ରଖିଛୁ ତା ଭିତରେ ଅନ୍ୟ କୌଣସି ଆମକୁ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ପିଲା ଛୁଆଙ୍କୁ ନେଇ କେମତି ଅଛନ୍ତି ତାରି ପାଞ୍ଚ ଆମେ ରାତି ଅଧାରୁ ଏପର୍ଯ୍ୟନ୍ତ କିଛି ଖିଆ ପିଆ କରିନୁ ନିଶ୍ଚିତ ଭାବରେ ଦେଖୁଥିବେ ଆପଣ ମାନେ ଶୁଣୁଥିବେ ଆଖିରେ ନିନ୍ଦ ନାହିଁ ପେଟରେ ଭୋକ ନାହିଁ କାରଣ ଯୋଉ ସୁବର୍ଣ୍ଣ ରେଖାର ଦୁଃଖ ଆଉ ଦୁର୍ଦ୍ଦଶା ଏ ଲୋକଙ୍କର ହୃଦୟ ବିଦାୟକ ହୃଦୟରେ